ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଭିଡ଼ିଓକୁ। ମୁଁ ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ଭଲରେ ଅଛି। ଆଜିର ଭିଡ଼ିଓ ସେମିତି କିଛି ସ୍ପେଶାଲ ନୁହଁ। ମୁଁ ଭାବିଲି ଟିକେ ଆଜି ଟିକେ କାମ ସରିଯାଇଛି ତ ମୁଁ ଟିକେ ଭିଡ଼ିଓ ଟିକେ ବନେଇଦେବି। ବର୍ତ୍ତମାନ ମୁଁ କେଉଁଠି ଆସିକି ବସିଛି ଦେଖନ୍ତୁ। ହେଲା, ଆମ ଘରକୁ ବର୍ତ୍ତମାନ ଆସିଛନ୍ତି ଏବେ ନୂଆ ସଦସ୍ୟ। ନୂଆ ସଦସ୍ୟ ଆସିଛନ୍ତି ତ ଆପଣମାନଙ୍କୁ ଦେଖେଇ ଦେଉଛି ସେ ନୂଆ ସଦସ୍ୟ କିଏ। ଏଇମାନେ ସମସ୍ତେ ମିନିମମ୍ ଏଥିରେ 30ଟା ନା 28ଟା ଖଣ୍ଡେ ମାଛ ଅଛନ୍ତି। ବିଭିନ୍ନ ପ୍ରକାର ମାଛ ଅଛନ୍ତି। ଦେଖନ୍ତୁ, ସେମାନଙ୍କୁ ରଖିଲେ ଗୋଟେ ଭଲ କ'ଣ ହେଇକି ନା ଗୋଟେ ଘରେ ଯେତେବେଳେ ବିରକ୍ତ ଲାଗୁଥିବ, କ'ଣ କିଛି ଟାଇମ୍ ପାସ୍ ହେଉନଥିବ, ତ ଟିକେ ପାଖରେ ବସିକି ଏମାନଙ୍କୁ 5-10 ମିନିଟ୍ ବି ଚାହିଁକି ରହିବେ ନା, କିଛି ନା କିଛି ଆପଣଙ୍କର ଟାଇମ୍ ପାସ୍ ହେବ। କାହିଁକିନା ସେମାନଙ୍କର ସେମାନେ ଭିତରେ ଖେଳୁଥିବେ, ବୁଲୁଥିବେ, ତ କିଛି ନା ଦେଖିଲେ ଗୋଟେ ଖୁସି ଲାଗେ। ଯାହାକି ଏଇଟା ମୋ ହଜବେଣ୍ଡଙ୍କର ମାଛ ରଖିବା ପାଇଁ ତାଙ୍କୁ ବେଶୀ ଇଚ୍ଛା, ତ ସେଟା ହେଇପାରୁନଥିଲା। ଯେବେ ଆମର ଜୟପୁରକୁ ଯାଇଥିଲୁ, ଘର ପ୍ରତିଷ୍ଠା ଥିଲା ଆମର, ମୁଁ କହୁଥିଲି, ସେତିକି ସମୟରେ ସେ ଆସିକିରି ନେଇ ଆସିଛନ୍ତି। ମୁଁ ଜାଣିନଥିଲି। ମୁଁ ଯେବେ ରିଟର୍ନ ହେଲି ଭୁବନେଶ୍ୱରକୁ, ତ ଘରେ ଆକ୍ୱାରିୟମ୍ ଗୋଟେ ଧରିକି ପଳେଇ ଆସିଛନ୍ତି। ତ ଭଲ ଲାଗୁଛି। ବାକି ସମୟଟା ଏଇଠି କାମ ସରିଲା ପରେ ଏଠି ବସିକି ମାଛମାନଙ୍କୁ ଦେଖିଲେ ଗୋଟେ ଖୁସି ଲାଗୁଛି ସେମାନଙ୍କର। ଦେଖନ୍ତୁ, ମୁଁ ଆପଣଙ୍କ ବ୍ୟାକ୍ କ୍ୟାମେରା ଡିଜାଇନଟା ବି ମସ୍ତ ଭଲ ଅଛି। ଭିତରେ ଗୋଟେ ବୁଦ୍ଧ ଦେବ ଅଛନ୍ତି। ତା ସାଇଡରେ ସବୁ ଗଛ ଲାଗିଛି, ପ୍ଲସ୍ ତଳେ ସବୁ ଷ୍ଟୋନ୍ ବିଛେଇକି ରଖା ହେଇଛି। ତ ଭଲ ଲାଗୁଛି ଡେକୋରେଟଟା। ବିଭିନ୍ନ ପ୍ରକାର ଯୋଉ ମତେ ସବୁଠୁ ବହୁ ମାଛ ଭଲ ଲାଗେ କହିବି ନା, ଏ ଯୋଉ ଛୋଟିଆ ମାଛ ଯୋଉ ଅଛି, ରେଡ୍ କଲର ଗୋଟେ ଅଛି, ପିଙ୍କ କଲର ଗୋଟେ ଅଛି। ମାନେ ସେମାନେ ଦେଖିଲେ, ଏଇଠି ଗୋଟେ ଅଛି, ମାନେ ଆତ୍ମା ଶାନ୍ତି ଆଉ ଦେଖିଲେ। କାଲି ଗୋଟେ ମାଛ ଅଣାଲା। କାଲି ଏଇଟା ଆସିଲା, ଏଇ ଗୋଟେ ହ୍ୱାଇଟଟା ଆଉ ଏଇ ବ୍ଲାକ୍ଟା ଆସିଛି। ଆଉ ଗୋଟେ ଏଇ ଏଇ ମାଛଟା ଆଜି ଆସିଛି। ଏଇ ମାଛଟା ଆସିଛି, ଏଇ ମାଛଟା ଆସିଛି କାଲି। ତ ସେମାନଙ୍କର ଗୋଟେ ନୂଆ ନୂଆ ସାଙ୍ଗମାନେ ଆସିକି ମିଶୁଛନ୍ତି, ସେମାନଙ୍କ ପାଖରେ ଗୋଟେ ଖୁସି। ସମସ୍ତେ ଗ୍ୟାଦରିଂ ହେଇକି ଖେଳୁଛନ୍ତି, ବୁଲୁଛନ୍ତି। ତାଙ୍କର ବି ଖୁସି, ଆମର ବି ଖୁସି, ଟାଇମ୍ ପାସ୍ ବି ହେଇଯାଉଛି। ଦେଖିଲେ ଆକ୍ୱାରିୟମଟା ଭିଡ଼ିଓଟା। ଆକ୍ୱାରିୟମଟା ଆପଣଙ୍କୁ କେମିତି କ'ଣ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। 100 ଜଣ ସବସ୍କ୍ରାଇବର କାଲି ହେଇଛନ୍ତି। ତ ଲୋକମାନଙ୍କର ଲକ୍ଷେ ଏମିତି ହେଉଛି, କିନ୍ତୁ ମୋର 100 ହେଲା ନା, ମୋତେ ଟିକେ ଖୁସି ଲାଗୁଛି। କାହିଁକିନା କିଛି ନା କିଛି 100 ଜଣ ତ ସବସ୍କ୍ରାଇବର ମେମ୍ବର ବି ହେଲେ ମୋ ୟୁଟ୍ୟୁବରେ। ସମସ୍ତଙ୍କୁ thank you ଯେ ଆପଣ କିଛି ନା କିଛି ମୋତେ ସବସ୍କ୍ରାଇବ୍ କରିଛନ୍ତି। ଖୁସି ଲାଗିଲା ମୋତେ ଦେଖିକି। ଆଜିର ଆକ୍ୱାରିୟମଟା ପାଖରେ ବସିଥିଲି, ତ ଆପଣମାନଙ୍କୁ ଆକ୍ୱାରିୟମ ବି ଟିକେ ଦେଖ। ମୁଁ ବି ଏବେ ଦେଖୁଛି। ଦେଖିଲେ କେତିକି ପଇସା, ପୁରା ମାଲାମାଲ ପୁରା। ମାତ୍ର ପଇସାଟା ହେଲା 2000 ନୋଟ୍। ଦେଖୁଛନ୍ତି, 2000 ନୋଟ୍ଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଉଠେଇ ଦେଇଛନ୍ତି। ଉଠେଇ ନଥିଲେ ବି ପଇସା ସରିବନି। କାହିଁକି କହିଲେ, ପଇସାଟା ଆମ ଝିଅ ପାଇଁ ଅଣା ହେଇଛି, ତା ଖେଳିବା ବେଳେ ତାକୁ ଅଣା ହେଇଛି ସେ ଖେଳିବା ପାଇଁ। ତ ଆପଣମାନେ ଭାବୁଥିବେ, ମୋ ଆମ ଘରେ ବୋଧେ ବେଶୀ ପଇସା ହେଇଗଲା, ଏଠି ବି ପଇସା ରଖୁଛନ୍ତି। ସେମିତି କିଛି ନାହିଁ। ଏଇଟା ପିଲାମାନଙ୍କର ଚିଲଡ୍ରେନ୍ ବ୍ୟାଙ୍କ ପଇସା, ନକଲି ପଇସା, ଡୁପ୍ଲିକେଟ୍ ପଇସା ଏଟା ରଖା ହେଇ। ମାନେ ହେଲା କିଛି ଟପିକକୁ ନେଇକି ଆଜି ଟିକେ ଭିଡ଼ିଓ କରିବା ପାଇଁ ଚାହୁଁଛି, କାରଣ କିଛି ତ ଟପିକ୍ ସେମିତି କିଛି ନାହିଁ। ତ କ'ଣ ଗୋଟେ କରି ଭାବିକି ମୁଁ ଭାବିଲି ଯେ ଗୋଟେ ଭିଡ଼ିଓଟା ବନେଇବା। ଭିଡ଼ିଓ ଟପିକ୍ ସେମିତି କିଛି ନାହିଁ, ଖାଲି ଏତିକି। ଏଇ ଟପିକ୍ ହେଲା କ'ଣ ନା, ଯଦି ଜଣେ ଚେଞ୍ଜ ହେବା ପାଇଁ ଚାହାନ୍ତି, ଜଣେ ନାହିଁ, ବିଭିନ୍ନ ଲୋକ ଅଛନ୍ତି, ଯଦି କୌଣସି ଲୋକଙ୍କୁ ନିଜେ ତାଙ୍କେ ଚେଞ୍ଜ କରିବା ପାଇଁ, ନିଜକୁ ପରିବର୍ତ୍ତନ କରିବା ପାଇଁ ଯଦି ସେମାନେ ଇଚ୍ଛା କରନ୍ତି, ତ ସେମାନେ ଚେଞ୍ଜ ହେଇପାରିବେ। ଯଦି କୌଣସି ଲୋକ, ମୁଁ ବି ହଉ କି ଯିଏ ବି ହଉ, ସେମାନେ ଭାବିବେ କି ନା, ମୁଁ ଯାହା କରୁଛି ଠିକ୍ କରୁଛି, ମୁଁ ମୋର ମୋର ଯେମିତି ଇଚ୍ଛା ମୁଁ ସେମିତି କଲି, ମୋତେ କିଏ କହିଲେ କି କିଏ ନ କହିଲେ ମୋର ସେଥିରେ କିଛି ଲେନଦେନ ନାହିଁ, ମୁଁ ଯେମିତି ସେମିତି। ହଁ, ଠିକ୍, ସେଟା କିଛି ଭୁଲ ନାହିଁ, ସେ ଠିକ୍। କିନ୍ତୁ ତମଠୁ, ତମେ ଯେଉଁ ଜିନିଷ କରିବ, ତମଠୁ 10 ଜଣ ଖଣ୍ଡେ ଦେଖିବେ, ସେମାନେ ଭାବିବେ କି ହଁ, ସିଏ ଜଣେ ଭାଇ ଜଣେ କରୁଛନ୍ତି କି ଭଉଣୀ ଜଣେ କରୁଛନ୍ତି କି ମଉସା ମାଉସୀ ଯେ ବି ହୁଅନ୍ତୁ, ସମସ୍ତେ କରୁଛନ୍ତି। ସେମାନେ କଲେ କିଛି ହଉନି, ଆମେ କଲେ କ'ଣ ହେଇଯାଉଛି? ଏଇଟା ବି କିଛି ଲୋକ ଭାବିକି ସେମାନେ ଯାଆନ୍ତି। ଦୁଇରେ ହେଉଛି, ସେମାନଙ୍କ ସାଙ୍ଗରେ କିଛି ପିଲା ମିଶି ସେମାନେ କହିବେ କି ମୁଁ ତ ସେମିତି କରୁଛି, ସେମିତି କିଛି ହଉନି, ତୁ ଆଜି କରିଦିନି ସେ କାମଟା କଲେ କ'ଣ ହେଇଯାଉଛି? ଏମିତି ଭାବିକି ଜଣ ଜଣଙ୍କ ମାଇଣ୍ଡ ବି ଚେଞ୍ଜ ହେଇକି ଖରାପ ରାସ୍ତାରେ ବି ଯାଇପାରନ୍ତି। ଯଦି ସରକାର ସମସ୍ତଙ୍କୁ ଭଲ ରାସ୍ତାରେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଏକ୍ଜାମ୍ପଲ କ'ଣ ନା ଗୋଟେ ଜାଗାରେ ଲେଖା ହେଇଥିବ ପଶିବା ନିଷେଧ। ମୁଁ ଏକ୍ଜାମ୍ପଲ ଦଉଛି, ପଶିବା ନିଷେଧ। ତ କିଛି ଲୋକ ଅଛନ୍ତି, ଦେଖିବେ ସେ ଭିତରେ କିଛି ଲୋକ ଥିବେ ସେଠି ଭୋଜି ଭାତ କରିକି ସବୁ କି କ'ଣ ମନେକର ଷ୍ଟେସନ, ଷ୍ଟେସନ ଏରିଆ ଛାଡ଼, ସେଠି ଘର ଏରିଆ ଗାଡ଼ି ଫାଡ଼ି ଯାଏନି, ସେଟା ବନ୍ଦ ଥାଏ। ଷ୍ଟେସନ ଏରିଆରେ କିଛି ଦେଖିବ, କିଛି ଏରିଆ ଦେଇକି ଗୋଟେ ଟ୍ରେନ୍ ଲାଇନଟା ଯାଇଥିବ, ଯଦି ଅଳ୍ପ ରାସ୍ତା ଖାଲି ଯଦି ଯାଇଥିବ, ତ ସେଇଠି ଟ୍ରେନ୍ ଆସିବା ଟାଇମ୍ ଥିବ, ତ ସେଟାକୁ ବାଟଟା ବନ୍ଦ କରାହେଇଥିବ ଯେ ଟ୍ରେନ୍ ଟାଇମ୍ ଆସିବା ପାଇଁ, ଟ୍ରେନ୍ ଟାଇମ୍ ଅଛି, ତ ଆପଣମାନେ କିଛି ସମୟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଏପଟେ ଲୋକ ୱେଟ୍ କରିଥିବେ, ସେପଟେ ଲୋକ ବି ୱେଟ୍ କରିଥିବେ। କିନ୍ତୁ ସେଥିମଧ୍ୟରୁ ଦେଖିବେ ଆପଣ, କିଛି ଲୋକ ଥିବେ ଏମିତି କିଛି କାମ ନଥିବ ସେମାନଙ୍କର, ଅର୍ଜେଣ୍ଟ କିଛି କାମ ନଥିବ। ଅର୍ଜେଣ୍ଟ ଚାହିଁଲେ ବି କ'ଣ ଜଣଙ୍କର ଜୀବନଟା ବି ଗୋଟେ କାମର କ'ଣ ମୂଲ୍ୟବାନ? ତଥାପି ଲୋକମାନେ ବୁଝନ୍ତିନି। ଯଦି ଟ୍ରେନ୍ ଲାଇନ୍ ଯଦି ବନ୍ଦ କରାହେଇଥିବ, ଆଗକୁ ଟ୍ରେନ୍ ଆସୁଛି, ସେ ଯଦି କେତେ ସ୍ପିଡ଼ରେ ଆସୁଛି, କେତେ ଗତିରେ ସେ ଯଦି କେତେ ସ୍ପିଡ଼ରେ ଯଦି ଟ୍ରେନ୍ଟା ଆସୁଛି, ସେଟା କିଏ ଜାଣିଛି କି? ଆମମାନେ ଜାଣିଛୁ ସେଟା? ନାହିଁ। କିନ୍ତୁ ଆମକୁ ସତର୍କ କରାହେଲା ଯେ ଏବେ ବାଟ ବନ୍ଦ କର। ତଥାପି କିଛି ଲୋକ ଅଛନ୍ତି, ସେ କାଠ ଯେଉଁ ବନ୍ଦ କରାହେଇଥିବ ଗେଟ୍ଟା, ତା ତଳ ବାଟେ ଗଳିକି ଯାଆନ୍ତି। କିଛି ଲୋକ ସାଇକେଲ ବି ଗଳେଇ ଦିଅନ୍ତି। ସାଇକେଲ ତ ଗଳେଇ ଦିଅନ୍ତି, ଛାଡ଼, ଦୂର କଥା। କିଛି ଲୋକ ଅଛନ୍ତି, ବାଇକ୍ ବି ଗଳେଇକି ନେଇଯାଆନ୍ତି। ଯଦି ସେଇ ସମୟରେ ହଠାତ୍ ଟ୍ରେନ୍ଟା ପଳେଇ ଆସିଲା କି ପିଟି ଦେଲା, କ'ଣ ହେଲା, ଯଦି ଆପଣଙ୍କର କ'ଣ କ୍ଷତି ହେଲା ଲୋକମାନଙ୍କର, ସେଟା ଦାୟୀ ହବ କିଏ? ସରକାର ଦାୟୀ ହବ? ସରକାର ଦାୟୀ ହେବନି। କାରଣ ଲୋକମାନଙ୍କର ଯଦି ଗୋଟେ ଜିନିଷରେ ନା ରାସ୍ତା ମଝିରେ ଯଦି ଟ୍ରେନ୍ ଲାଇନ୍ଟା ହେଇଛି, ତ ସରକାରଙ୍କର ସେଠି କିଛି ସିକ୍ୟୁରିଟି ଗାର୍ଡ଼ ତ ସେଠି ରଖିଛନ୍ତି ନା? ସେମାନଙ୍କୁ କ'ଣ ସ୍ୱେଚ୍ଛାରେ ଦିଆହେଉଛି ନା କ'ଣ ଦରମା? ସେମାନଙ୍କ କାମ ହେଲା କ'ଣ ନା ତାଙ୍କୁ ଜଗିବେ। ଯେଉଁ ସମୟରେ ଟ୍ରେନ୍ ଆସେ, ସେ ଆସିବା ସମୟରେ ସେମାନେ ସେଠି ତାଙ୍କର ଡ୍ୟୁଟି କରନ୍ତି। କିନ୍ତୁ ସେମାନଙ୍କ କଥା ତମେ ଶୁଣିବନି। ସେତିକି ସେମାନେ ଯଦି ଷ୍ଟ୍ରିକ୍ଟଲି ଯଦି କ'ଣ ଷ୍ଟେପ୍ କରିଥାନ୍ତେ, ତ ଆମ ଏରିଆରେ ଏମିତି କିଛି ଲୋକ ଅବୁଝା ହେଇନଥାନ୍ତେ। ଏଇଟା ଗୋଟେ ବି ଯାଉଛି ପଏଣ୍ଟ। ଆଉ ଗୋଟେ ପଏଣ୍ଟ ଆସୁଛି କ'ଣ, ଯେଉଁମାନେ ଖରାପ ଜିନିଷ ୟୁଜ୍ କରନ୍ତି, ସରି, ଖରାପ ଜିନିଷ ୟୁଜ୍ ନାହିଁ, ହଁ, ଯେଉଁମାନେ ଖରାପ ଜିନିଷ ମାନଙ୍କର ଏକ୍ଜାମ୍ପଲ୍, ଯେଉଁମାନଙ୍କର ହେଉଛି ଡ୍ରିଙ୍କସ୍ କରନ୍ତି, ଯେଉଁମାନେ ସିଗାରେଟ୍ ବି ଟାଣନ୍ତି, ସେମାନଙ୍କର ହେଉଛି ମେଣ୍ଟାଲିଟି କ'ଣ ନା ଆମେ ୱାନ୍ସ ଜିନିଷଟା ୟୁଜ୍ କରୁଛୁ ନା ଆମେ ସେଟା ଛାଡ଼ି ପାରିବୁନି, ଆମେ ସେଟା ଡେଲି ଆମେ ସେ ଜିନିଷଟା ୟୁଜ୍ କରୁ, ଆମକୁ କିଏ ମନା କଲେ ବି କରନ୍ତୁ। କିଛି ଲୋକ ଅଛନ୍ତି ମନା କଲେ ଲୁଚି କରନ୍ତି, କିଛି ଲୋକ ଅଛନ୍ତି ଉପରେ ମନା କଲେ ସେମାନେ ଦେଖେଇ ବି କରନ୍ତି ଯେ ମୁଁ କରୁଛି, ତୁ କ'ଣ କରିବୁ କରେ। ଏମିତି କେତେ ପ୍ରକାର ଲୋକ ବି ଅଛନ୍ତି। ସେଥିମଧ୍ୟରୁ ଏବେ ଯେଉଁ ମନେକର ଗୋଟେ ଅଫିସିଆଲି ଗୋଟେ ମେଡ଼ିକାଲରେ ଯୋଉଠି ଯାଆନ୍ତି, ସେ ଲେଖା ହେଇଥିବ ନୋ ସ୍ମୋକିଂ ଲେଖା ହେଇଥିବ। ତଥାପି ଲୋକ ପଢ଼ନ୍ତି, ଜାଣନ୍ତି, ସବୁ କରିବେ। କାରଣ ସେମାନଙ୍କର ଆଦତ ହିଁ ସେଇଟା। ଆମେ ସରକାର ଆମକୁ ସଚେତନ କରିବା ପାଇଁ ବିଭିନ୍ନ ଜାଗାରେ ପୋଷ୍ଟର ବୋର୍ଡ ଫୋର୍ଡ ମାରନ୍ତି, କିନ୍ତୁ ଆମେ ସେଇ ଯାକ ଦେଖୁନା। ଆମେ ଯେଉଁ କାମଟା କରୁଛୁ, ସେଠି କ'ଣ କିଏ ଥାଉ କି ନଥାଉ, କି ମରା ହଉ କି ପୋଷ୍ଟର ନ ମରା ହଉ, ଆମେ ଗୋଟେ ଜିନିଷ କରୁଛୁ ମାନେ ଆମେ ଠିକ୍। ତମକୁ ଦେଖିଲେ ପାଞ୍ଚ ଲୋକ ଦେଖିଲେ, ସେମାନେ ସେ ଲେଖା ଦେଲେ ବି ସେମାନେ ଟାଣୁଥିବେ କି ନଉଥିବେ କୋଉ ଜିନିଷ ବି, ସେ ଲେଖା ହେଇଥିବ, ସେମାନେ ଟିକେ ରହିଯାଆନ୍ତି। କିନ୍ତୁ ଜଣେ ଯଦି ସେଠି କଲା, ଏ ସିଏ ତ କଲା, କିଛି ହଉନି, ଆମେ କଲେ କ'ଣ ହଉଛି? ମାନେ ତମର ତମକୁ ଦେଖିକି ଆଉ ପାଞ୍ଚ ଛଅ ଲୋକମାନେ ତମଠୁ ସେ କାମଟା ଶିଖିଲେ, ତ ଏଇଟା ତମେ ସମାଜ ପାଇଁ ଠିକ କଲ ନା ଭୁଲ କଲ? ଏଇଟା ନିଜେ ନିଜକୁ ହିଁ ଆମେ ପଚାରିବା। ତେଣୁକରି ଯେପର୍ଯ୍ୟନ୍ତ ଏବେ ମନେକର କୌଣସି ଜିନିଷ ଗୋଟେ ହେଲା, ଧର ଗଭର୍ଣ୍ଣମେଣ୍ଟ ଏବେ ଗୋଟେ ରାଲି କରିଦେବ, ମାନେ ରାଲି କରେଇକି ସମସ୍ତଙ୍କୁ, ସ୍କୁଲ ପିଲା ହଉ କି କଲେଜ ପିଲା, ସବୁ ଗାଁ ମାନଙ୍କର, ଆମେ ପଢିଲା ସବୁ ରାଲି ଗୋଟେ ହୁଏ ଯେ ଏଇ ଜିନିଷ ୟୁଜ୍ କଲେ ଏମିତି ହୁଏ, ସେଇ ଜିନିଷ ଖାଇଲେ ଏମିତି ହୁଏ, ଗୋଟେ ରାଲି ହୁଏ। ତ ପିଲାମାନେ କ'ଣ କରିବେ? ସେଠି ଗଭର୍ଣ୍ଣମେଣ୍ଟ ତାଙ୍କୁ ପଇସା ପଠେଇଥିବ ସ୍କୁଲ ମାନଙ୍କରେ। ପିଲାମାନଙ୍କୁ ଧରିକି ଟିଚର ମାନେ ଯେଉଁ ଥାଆନ୍ତି ସ୍କୁଲରେ, ସବୁ ଛୋଟ ଛୋଟ ଗାଁ ମାନଙ୍କୁ, ସବୁ ଏରିଆ ମାନେ ବୁଲେଇ ବୁଲେଇକି ସେମାନଙ୍କୁ ଏଙ୍କରିଂ କରି କୁହନ୍ତି ଯେ ଗୋଟେ ଗାଁ ଲୋକମାନଙ୍କୁ ଗୋଟେ ନଲେଜ ଦେଲା ଭଳି ଯେ ଏଇ ଜିନିଷ କଲେ ଏମିତି ହୁଏ, ଏ ବିଷୟରେ କରନ୍ତି। କିନ୍ତୁ ସେମାନେ କରିସାରିଲା ପରେ ଗଭର୍ଣ୍ଣମେଣ୍ଟ ତାଙ୍କୁ କ'ଣ ଦେଇଥିବ ପଇସା, ପିଲାମାନଙ୍କୁ ବିସ୍କୁଟ ହଉ କି ମିକ୍ସଚର କି କ'ଣ ଟିକେ ଟିଫିନ୍ ଆଇଟମ୍ ଦେଇ ଖୁଆଇଦେଲା ପରେ ସେମାନଙ୍କୁ ଦେଇ ଦିଅନ୍ତି ପିଲାମାନଙ୍କୁ, ସେମାନେ ଖାଇ ଘର ପଳାନ୍ତି। ହେଲେ ସେଇଟା ଗୋଟେ ରାଲି କରାହେଲା। ହେଲେ ଗଭର୍ଣ୍ଣମେଣ୍ଟ ଯେଉଁ ସେଇଟା କରିବା ପାଇଁ ସେମାନେ କେତେ ପଇସା ଖର୍ଚ୍ଚ କରିଥିବେ? ଯେତେଟା ସ୍କୁଲକୁ ଦେଇଥିବେ ଗାଁ ମାନଙ୍କ, ଯେଟା ଏନାଉନ୍ସ କରି ଗାଁ ଗହଳିରେ ବୁଲ କହିଲେ, ସେମାନଙ୍କୁ ସେମାନେ ଟିଚର ମାନଙ୍କୁ କିଛି ନା କିଛି ଡୋନେଟ୍ କରିଥିବେ ଯେ ପିଲାମାନେ ଯେଉଁ ବୁଲିଲା ପରେ ସେମାନଙ୍କୁ କିଛି ଜିନିଷ ଦିଅନ୍ତୁ। ସେଥିରେ ଖର୍ଚ୍ଚ ହେଲା ଗଭର୍ଣ୍ଣମେଣ୍ଟର। କିନ୍ତୁ ବୁଲିଲେ କ'ଣ ହବ? ସମସ୍ତଙ୍କୁ ସରକାର ସମସ୍ତଙ୍କୁ ସଚେତନ ସିନା କରେଇଦେଲେ ବୁଲି ବୁଲିକି, ହେଲେ ସେଟା ସଚେତନଟା ଗ୍ରହଣ କଲେ କେତେ ଜଣ? ସେଇଟା କ୍ୱଶ୍ଚିନ୍ ରହିଲା। ଗ୍ରହଣ କଲେ କେତେ ଜଣ? ସେଥିରୁ ତ ମୋତେ କାହିଁ ଲାଗୁନି, ମନେକର ଗାଁରେ 1000 ଲୋକ ଥିଲେ ଭିତରେ କି ଦି 500 କ'ଣ, 2 ଜଣ ଲୋକ ବି କିଏ ସଚେତନ ହେଇନଥିବେ। ପକ୍କା ମୁଁ ଦେଇ ବାଦା ଦେଇ କହୁଛି କି 2 ଜଣ ଲୋକ ବି ସେ କଥାକୁ ଗ୍ରହଣ କରିନଥିବେ। ପିଲାମାନେ କହିଦେଇ ଗଲେ, ସେମାନଙ୍କର କାମ ହେଇଗଲା ଯେ ଆମେ ବୁଲିଲା ପରେ ଆମକୁ କ'ଣ ଟିକେ ଟିଫିନ୍ ଖାଇବା ପାଇଁ କ'ଣ ସାର୍ ଦେବେ। ସାର୍ ମାନଙ୍କ କାମ ହେଲା କ'ଣ ନା ଗଭର୍ଣ୍ଣମେଣ୍ଟ ଅଣ୍ଡର ଆସିଛି, ଆମେ ଗୋଟେ କରିଦେଇକି ଫଟୋ ଫଟୋ ଉଠେଇକି ସେମାନଙ୍କୁ ଟ୍ରାନ୍ସଫର ଦେଖେଇଦେବେ ଯେ ଆମେ ଏତିକି ଗାଁ ମାନଙ୍କୁ ବୁଝେଇକି ଗୋଟେ ରାଲି କଲୁ। ସେମାନଙ୍କ କାମ ସରିଲା, ସେମାନେ ବେନିଫିଟ୍, ପିଲାମାନେ ବି ବେନିଫିଟ୍। କିନ୍ତୁ ଗୋଟେ ଜିନିଷଟା ଯେଉଁ କରାହେଉଛି, ସଚେତନ ହେଲେ କେତେ ଜଣ? କେହି ବି ହେଇନଥିବେ। ଯଦି ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣମାନଙ୍କ ଅନୁସାରେ ଯେଉଁ ସାହି ପଡ଼ିଶା କି ନିଜର ଫ୍ୟାମିଲି ମାନଙ୍କରେ କି ଯେଉଁମାନେ ଥାନ୍ତି, ଯେଉଁମାନେ କିଛି ଖରାପ ଦ୍ରବ୍ୟ ଗ୍ରହଣ କରନ୍ତି, ଇଏ କରନ୍ତି, ସେମାନଙ୍କୁ ଆପଣମାନେ ପ୍ରଥମେ ବୁଝେଇବେ। ସେମାନେ କି ବୁଝିକି ଯଦି ସେ ଜିନିଷଟା ଗ୍ରହଣ ଶିଖିଲେ ଆପଣଙ୍କଠୁ, ତେବେ ଆପଣ ଭାବିବେ ଯେ ହଁ, ମୁଁ ଯଦି କିଛି ଜିନିଷଟା କହିଲି, ଜଣେ ମୋ ଜିନିଷଟା ଶୁଣିକି ଇଏ ରହିଲା, ମାନେ ଚେଞ୍ଜ ହେଲା। ଦେଖି କେହି ବି ଚେଞ୍ଜ ହେବେନି। ସମସ୍ତେ ହଁ ହଁ ମାରିଦେବେ, ପୁଣି ଯେଉଁଟାକୁ ସେ କାମ କରିବେ। କିନ୍ତୁ ଯଦି ଆମେ ଜଣେ ଲୋକଙ୍କୁ ଆମେ ଯଦି କହିକି, ଯଦି ବୁଝେଇକି ଜଣକୁ ଚେଞ୍ଜ କରିପାରିଲେନି, ତ ଗୋଟେ ଦିନ, ଗୋଟେ ଘଣ୍ଟାଟି ହଉ କି ଗୋଟେ 2 ଘଣ୍ଟା ରାଲିରେ ମାନେ ଟୋଟାଲ ଗାଁ ଲୋକଙ୍କୁ ଆପଣମାନେ କେମିତି ଚେଞ୍ଜ କରିଦେବେ? ଯଦି ଆମେ ଜଣକୁ ଯଦି ଚେଞ୍ଜ କରିପାରୁନେ, ଟୋଟାଲ ଗାଁ ଲୋକଙ୍କୁ ଆମେ କେମିତି ଚେଞ୍ଜ କରିବା? ଏଇଟା ବି ଗୋଟେ ପଏଣ୍ଟ ହେଉଛି ନାଇଁ? ଗାଁ ଲୋକ ଆମେ ଚେଞ୍ଜ କରିବା କେମିତି? ପ୍ରଥମେ ଆମେ ଚେଷ୍ଟା କରିବା ଯେ ମୁଁ ଯେଉଁ ଏରିଆ ରହୁଛି, ମୁଁ ଯେଉଁ ଜାଗାରେ ରହୁଛି, ଯେଉଁ ସ୍ଥାନରେ ରହୁଛି, ସେଇ ପାଖପାଖ ଲୋକଙ୍କୁ, ମୁଁ ଯେଉଁ ଜାଗା ରହୁଛି, ମୁଁ ଯେଉଁ ଏରିଆ ରହୁଛି, ମୁଁ ସେଥିରୁ ଯଦି କିଛି ଲୋକ ଯଦି ମୁଁ ଚେଞ୍ଜ କରିପାରିଲି, ତ ସେଇ ଜଣ ଯଦି ଚେଞ୍ଜ ଯଦି ହେଲା ନିଜର ବିବେକ ଅନୁସାରେ, ତ ସିଏ ଯାଇକି 10 ଜଣଙ୍କୁ ବି, ଆଉ ଜଣଙ୍କୁ ଯାଇ ଚେଞ୍ଜ, 10 ଜଣ ଚେଞ୍ଜ ନ କରେ, ଜଣଙ୍କୁ ବି ଚେଞ୍ଜ କରିପାରିବ। ସେ ଜଣଙ୍କୁ ଚେଞ୍ଜ କଲେ ସେ ଜଣ ଯାଇକି ଆଉ ଜଣ ଯାଇ ଚେଞ୍ଜ କରିପାରିବ। ଯଦି ଆମେ ଜଣକୁ ଯଦି ଆମେ ଚେଞ୍ଜ କରିପାରୁନୁ, ତ ସରକାର ଖାଲି ସରକାର ଗୋଟେ ସାରା ଓଡ଼ିଶା ମାନଙ୍କୁ କେମିତି ସେ ଚେଞ୍ଜ କରିଦେବେ? ସାମାନ୍ୟ ଗୋଟେ ପୋଷ୍ଟରରେ ନଥିଲେ, ଗୋଟେ ଏନାଉନ୍ସ କରିକି ନଥିଲେ, ଗୋଟେ କିଛି ପ୍ରୋଗ୍ରାମ କରିକି। ଗାଁ ଗହଳିରେ ପ୍ରୋଗ୍ରାମ ବି ହୁଏ। ମେଡ଼ିକାଲ ମାନଙ୍କର ମୁଁ ଦେଖିଛି, ମୁଁ ଯେତେବେଳେ 8, 9, 10 ପଢ଼ିଲା ସମୟରେ ମେଡ଼ିକାଲ ମାନଙ୍କର ସବୁ ଡ୍ରାମା ହୁଏ। ସେ ଡ୍ରାମା ହୁଏ, ସେଠୁ କୋଉ ସମ୍ବଲପୁରରେ କୋଉଠୁ ଲୋକମାନେ ଆସିକି, ସେମାନେ ଗାଡ଼ିରେ ହଉ କି ଯୋଡ଼ିଆ ଗୀତ ହଉ, ଭଜନ ହଉ କି ଆଧୁନିକ ଗୀତ ହଉ, ସେମାନେ ତାକୁ ଗୀତକୁ ବେସ୍ କରି ଗୋଟେ ଲୋକମାନଙ୍କୁ ଶିକ୍ଷା ଦିଅନ୍ତି। ସେଇଟା ସ୍କୁଲ ପିଲାମାନଙ୍କୁ ଦିଆଯାଉଛି। କିନ୍ତୁ ସ୍କୁଲ ପିଲାମାନେ ଯେତେ ସେମାନେ ଗୋଟେ ଘଣ୍ଟା ଟିକେ ଅଧଘଣ୍ଟା ସେମାନେ ଯାହା ବୁଲିକି ରାଲି କଲେ, ସ୍କୁଲକୁ ଆସିଲେ ଟିଫିନ୍ କ'ଣ ଖାଇଲେ, କ'ଣ ରନ୍ଧା ହେଇଥିବ କ'ଣ ଖାଇଲେ, ସରିଲା ସେମାନଙ୍କ କାମ। ତାଙ୍କ କାମ ସରିଲା, ସରକାର କାମ ସରିଲା। ସେମାନେ ବି ଭାବିଲେ ଯେ ଆମେ କିଛି ନା କିଛି ଆମେ ଗୋଟେ ଲୋକମାନଙ୍କୁ ଶିଖେଇଲୁ ଶିକ୍ଷା, ବାସ୍ ସେଇ ଚାପ୍ଟର ସେଇଠୁ କ୍ଲୋଜ୍ ହେଇଗଲା। ଲୋକ ସେଟା କେତେ ଦୂର ଗ୍ରହଣ କଲେ, ସେଇଟା କିଏ ବୁଝିଲେ ନାହିଁ। ସେଇଟା କିଏ ବୁଝିଲେ ନାହିଁ। କାରଣ ଯଦି ଜଣେ ଘରର ଜଣ ଜଣଙ୍କର ଦେଖିବେ, ଗାଁ ଗହଳିରେ ଜଣଙ୍କର ହଜବେଣ୍ଡ ମାନେ ପିଇକି ଆସିକି ସ୍ତ୍ରୀମାନଙ୍କୁ ପିଟୁଥିବେ, ସେଠି ପିଲା ଛୁଆମାନେ ଦେଖୁଥିବେ। ମନା ଯିଏ ମନା କଲେ ଫ୍ୟାମିଲି ଲୋକର ମାଡ଼ ହଉଥିବ, ଝଗଡ଼ା ହଉଥିବ। ସେ ଜଣେ ସ୍ତ୍ରୀ ତାର ସ୍ୱାମୀ ମାନଙ୍କୁ, ଆମର ଯୋଉ ରହୁଥିଲେ ଆଦିବାସୀ, ସେମାନେ ବୁଝିବେନି। ଯେତିକି ତାଙ୍କ ନିଶା ନ ଗଲା ପର୍ଯ୍ୟନ୍ତ ସେମାନେ ତାଙ୍କର ତାକୁ ପିଟୁଥିବେ, ମାରୁଥିବେ, ଚାଲିଥିବ। ଚାଲୁଥିବ ସେମାନଙ୍କର ସେସବୁ। କିନ୍ତୁ ଆଜିକାର ରେଟ୍ରେ ସେମିତି ସିଏ ଯଦି ଜଣଙ୍କୁ ନିଜର ହଜବେଣ୍ଡ ହଉ କି ସେ ଯଦି ସେ ଯୋଉ ସ୍ତ୍ରୀ ଭାଇ ହଉ କି ନିଜର କି ଗୋଟେ ଝିଅର ନିଜର ବାବା ହଉ କି ଗୋଟେ ଝିଅର ତାର ମାମୁଁ ହଉ କି କାହାକୁ ହଉ, ଯୋଉମାନଙ୍କ ଏସବୁ କରନ୍ତି, ସେମାନେ ଯଦି ସେମାନଙ୍କୁ କିଛି କହୁଥିବେ ନା, ନା କି ମାଡ଼ ଖାଇ ସହି ରହୁଥିବେ, କିଛି ନା କିଛି କହୁଥିବେ ନା। ଯଦି ସେମାନେ ଯଦି ନିଜକୁ ପରିବର୍ତ୍ତନ କରିପାରିଲେ ନାହିଁ, ତ ମୋ କହିବା ଅନୁସାରେ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ, ଯୋଉ ପିଲାମାନଙ୍କୁ ଘଣ୍ଟାଏ 2 ଘଣ୍ଟା ରାଲି କରେଇକି ସେମାନେ ଲୋକମାନଙ୍କୁ କ'ଣ ଶିକ୍ଷା ଦେଇପାରିଲେ? କିଛି ନାହିଁ। ଯଦି ଆମେ ଜଣକୁ ଯଦି ଚେଞ୍ଜ କରିପାରିଲେନି ଗୋଟେ ରାଲିରେ, ଗୋଟେ ଗାଁରେ 10,000 ଲୋକ, ହଜାର ଲୋକମାନଙ୍କୁ କେମିତି ଚେଞ୍ଜ କରିପାରିବେ? ଏଇଟା ଗୋଟେ ପଏଣ୍ଟ ରହିଲା। ତେଣୁକରି ଆମେ ଯେପର୍ଯ୍ୟନ୍ତ ନିଜକୁ ପରିବର୍ତ୍ତନ କରିନାହାନ୍ତି, ତେବେ ସ୍ୱୟଂ ବ୍ରହ୍ମା ଆସିଲେ ବି କୌଣସି ମଣିଷକୁ ଚେଞ୍ଜ କରିପାରିବେ ନାହିଁ। ଯାହାର ଯୋଉ ଆଦତଟା, ସେ ସେମିତି ହିଁ ହବ। ଯଦି ସେ ନିଜକୁ ଯଦି ଚେଷ୍ଟା କରିପାରେ, ନିଜକୁ ଯଦି ପରିବର୍ତ୍ତନ କରିବାକୁ ଚାହେଁ, ତେବେ ସେ କରିପାରିବ। କିନ୍ତୁ ତା ଛଡ଼ା ତାକୁ ଜବରଦସ୍ତ କରି ଯଦି ଜଣେ ବୁଝିଲା, ଜଣେ ତା କଥା ମାନିଲା ବି ଚେଞ୍ଜ ହେଇପାରେ। ଯଦି କିଏ ନ ମାନିଲା, ନାହିଁ।